नमस्कार मत को आपको स्वागत करुच्ची स्मृति लग्ना आप जानते जे कोरोना संक्रमण देश में बढ़ी चली सबुठ चिंताजनक विषय एक अस्वाभाविक समय देखी मानव जाति गति करुच्ची वर्तमान जीवन मृत्यु संग्राम भितर जुझी हो प्रति मुहूर्त एवं प्रत्येक क्षेत्र में समस्या समस्या ही देखा मिलूँ एभली एक क्षेत्र में प्रधानमंत्री नरेन्द्र मोदी कोरोना मुकाबला समीक्षा बैठक कर मंत्रिस्तरीय बैठक में कोरोना स्थिति नहीं आलोचना करा जाए बाबद अधिक आलोचना करवा मोर सहयोगी विकास स्वयं वर्तमान समय जोड़ी होती फोनलाइन मो सहित तो विकास ऑक्सीजन आईसीयू बेड औषध बाबद बड़ घोषणा हो पारे बोली चर्चा होची कौन अपडेट मंत्री परिषद बैठक बसुची बैठक आरंभ हो जाए बैठक में जहाँ बड़ चर्चा होता है कहु ऑक्सीजन सिलिंडर को नहीं चर्चा हो जाए देखते ऑक्सीजन समस्या देखा जाए बेड आईसीयू नहीं चर्चा हो पाए फोकस रोच पूरा मंत्री परिषद कहीपर जो कोविड महामारी आरंभ हवा पर द्वितीय वेव आसा पर ये प्रथम बैठक बसुची ए मंत्री परिषद जो काउंसिल ऑफ मिनिस्टर्स अच्छा केन्द्र कैबिनेट मंत्री मैंने जोगदे बड़ कथा है ये मंत्री मानक आणवार बड़ प्रयास यह हूँ अंडर जो विभाग रही है विभाग जो ऑफिशियल्स मैंने रही है डायरेक्ट निर्देश दिजाव जो सब प्रोसेस चली मैक्सिमाइज मैक्सिम कर प्रोसेस को टीकाकरण कहु ऑक्सीजन सप्लाई कथा कहु कि जो योजना गुड़ा कहु मेडिसिन सप्लाई कथा कहु सब जिन कमी आहरी मैक्सिम कर स्पीड प्रोसेस करने की फोकस दिजाऊँ कि चर्चा हे बर्तमान जब देखा गत एक सप्ताह जो भाई भाव कोरोना संक्रमण संक्रमित संख्या 3 लाख पार कर गोटे प्रकार टैकल करने की प्रधानमंत्री नरेन्द्र मोदी घन घन बैठक करते अल्प 2 सप्ताह मध्य विभिन्न राज्य मुख्यमंत्री मान सहित आलोचना करसेनार मुख्य तीन सेनार मुख्य सहित आलोचना करते बड़ फोकस रही कमी भाव साधारण लोक मेडिकल सुविधा जोगाई देवा जो सब मेडिकल फैसिलिटी अच्छी से सब फैसिलिटी साधारण लोक अलर्ट कर सेनार हेल्प निर्देश वायुसेनार हेल्प निर्देश वर्तमान मंत्री परिषद बैठक यही कहुपुर डका कारण ये जो प्रोसेस करमी स्पीडी करधिक त्वरित कर सब अफिशियल मैंने आक्टिव रही पूरा जो कोविड मैनेजमेंट अच्छी पूरा सक्सेसफुल गोटे रूप देखिए मंत्री मान लोक मानक जाए विभिन्न प्रसंग में आलोचना करवा वर्तमान समय सब बड़ आह्वान कारण समस्या संगीन होबारे लगी परिस्थिति सांघातिक होबारे लगी आसबि आपणक पाखकु वर्तमान गगन विश्वाल सीधासख दिल्ली प्रतिनिधि जोड़ी होती गगन बैठक उपर नजर रही बैठक में कौन बड़ घोषणा करूँ वर्तमान समय सरकार कोविड मुकाबला केते बड़ एक चैलेंज जितेबले द्वितीय लहर पर संक्रमित संख्या बहुत अधिक बढ़ी चलती निश्चित भाव भारत सरकार प्रति बर्तन भारत सरकार मुख्यधार कारण वृद्धि कहीं अनेक राज्य स्थिति बर्तमान बिगड़ लगुच गत काली जो हेल्थ सेक्रेटरी तरफ केन्द्र जो गृह विभाग को जो रिपोर्ट दी स्पष्ट भाव उल्लेख कराई क्यों क्यों राज्य कौन स्थित रही खास कर जो 8 राज्य केरला कथा कहतु महाराष्ट्र कथा कहतु छत्तीसगढ़ कथा कहतु वेस्ट बेंगल कथा कहतु राजस्थान कथा कहतु आंध्र प्रदेश कथा कहतु ये जो राज्य गुड़िक रही जो जो राज्य गुड़िक सब आगे खास कर महाराष्ट्र दिल्ली ये दुईट एभली एक जगह जो प्रतिदिन अधिक रु अधिक केसेस संख्या अच्छी चाहे 10 राज्य एभली रही जो 80 टोटाल संख्यार 80% रु अधिक केसेस रोचे तो निश्चित भाव प्रति मोमेंट रे कह गोटे सप्ताह धरी प्रधानमंत्री माराथन बैठक विभिन्न विभाग अधिकारी साइंटिस्ट हूँ डॉक्टर हूँ फार्मासिस्ट कंपनी हूँ वैक्सीन कंपनी हूँ विभिन्न कंपनी विभिन्न स्तर में विभिन्न विदेश रु कि भाव अधिक सप्लाई आसपार विदेश सहायता अणा जापर से क्षेत्र हूँ निज साधन आत्मनिर्भरशील नारा दी जाता से नारा अनुसार जो वैक्सीन उत्पादन ताको अधिक आहरी क्रियाशील करने विदेश जो कच्चा माल आसो अनेक गुड़े पदक्षेप अनेक गुड़े स्टेप विगत जी कह गोटे सप्ताह भितर अनेक गुड़े स्टेप नहीं प्रधानमंत्री निजर बेंगल गस्त को बातिल करी जोड़ी भाव से बैठक डाकिले इमरजेन्सी बैठक डाकिले गोटे दिन में माराथन बैठक कले सब राज्य मुख्यमंत्री को लेकिन सब प्रथम थर पर गवर्नर स्तर आलोचना होता है आज जो बैठक होती ये द्वितीय लहर प्रथम बैठक कहीं प्रथम लहर आसाला से काउनसिल ऑफ मिनिस्टर सहायता नहीं जाता सब विभाग को प्रधानमंत्री एक्टिव करते सब विभाग मंत्री हूँ सेक्रेटरी हूँ जो तल स्तर वर्कर्स रही अफिसर रही
ଲୋକଙ୍କ ପାଖକୁ ଯିବା ପାଇଁ ମଧ୍ୟ ଗୋଟେ ପରାମର୍ଶ ଦେଇଥିଲା। ଆଜି ମଧ୍ୟ ଯୋଉ କାଉନସିଲ ଅଫ ମିନିଷ୍ଟର ବୈଠକ ଡକାଯାଇଛି, ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଏଭଳି ମେସେଜ ଦେବେ ବା ଯୋଉ ନିଜର ଯୋଉ ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି, ସର୍ବପ୍ରଥମେ ନିଜ ନିଜ ଷ୍ଟେଟରେ କଣ ଡାଟା ରହିଛି, ଷ୍ଟେଟରେ କଣ ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି କି ନାହିଁ, ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର କେତେ ସହଯୋଗ ରକ୍ଷା କରି କାର୍ଯ୍ୟ କରୁଛନ୍ତି, ଯୋଉ ଯୋଉ ଷ୍ଟେପ ଗୁଡିକ କେନ୍ଦ୍ର ସରକାର ନେଇଛନ୍ତି ତାହା କେତେ ଇମ୍ପ୍ଲିମେଣ୍ଟ ହେଇଛି ଗ୍ରାଉଣ୍ଡ ଲେଭୁଲରେ। ଏବଂ ଯେହେତୁ ଆମ ରାଜ୍ୟ ଗଗନ ଅକ୍ସିଜେନ୍ ସପ୍ଲାଇ ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜ, କାରଣ ଅନେକ ଲୋକ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛନ୍ତି, ଦିଲ୍ଲୀର ଗ୍ରାଉଣ୍ଡ ସ୍ଥିତି ତ ଆମେ ନିଜେ ଦେଖିଛୁ। ଦେଖ ନିଶ୍ଚିତ ଭାବେ ଦିଲ୍ଲୀର ଗ୍ରାଉଣ୍ଡ ସ୍ଥିତି ବର୍ତ୍ତମାନ ସମସ୍ତଙ୍କ ଚିନ୍ତାକୁ ଆହୁରି ଯଦି କହିବେ ବଢେଇ ଦେଇଛି, କାହିଁକି ନା ଅନେକ ଜାଗାରେ ଏଭଳି ସ୍ଥିତି ରହିଛି ଯୋଉଠି ଭ୍ୟାକ୍ସିନ ନବା ତ ଦୂରର କଥା, ଅକ୍ସିଜେନ ସପ୍ଲାଇ ଚେନ୍ ଯୋଉ ପ୍ରଧାନମନ୍ତ୍ରୀ ସୃଷ୍ଟି କରିଥିଲେ ଯେ ଯୋଉ ଯୋଉ ରାଜ୍ୟରୁ ଅକ୍ସିଜେନ ଷ୍ଟକ୍ ଅଛି ସେ ରାଜ୍ୟରୁ ଅକ୍ସିଜେନ ଅଣାଯାଇକି ଯୋଉ ଯୋଉଠି ଆବଶ୍ୟକ ରହିଛି ସେଠି ଯୋଗାଇ ଦେଇଛି। ଉଦାହରଣ ସ୍ୱରୂପ ଆମେ ବେଙ୍ଗଲ ଏବଂ ଓଡ଼ିଶା ନେଇପାରିବା, ବେଙ୍ଗଲ ଓଡ଼ିଶାରୁ ଯେଭଳି ଭାବେ ସପ୍ଲାଇ କରାଯାଇଥିଲା, ସପ୍ଲାଇ ଚେନ୍କୁ ଆହୁରି ବୃଦ୍ଧି କରିବା ପାଇଁ ଗୋଟେ ଗ୍ରୀନ କରିଡର ମଧ୍ୟ ତିଆରି କରାଯାଇଥିଲା, ତେଣୁ ଅନେକ ଗୁଡ଼ିଏ ଷ୍ଟେପ୍ ନେଇଯାଇଛି, ତା କେତେ ଗ୍ରାଉଣ୍ଡ ଲେଭୁଲରେ ଇମ୍ପ୍ଲିମେଣ୍ଟ ହେଇଛି। ଏବଂ ଖାସ କରି ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉପରେ ଆଜିର ବୈଠକରେ ବିଶେଷ ଆଲୋଚନା ହେଇପାରେ। ବୈଠକ ଯେହେତୁ ସମ୍ପୂର୍ଣ୍ଣ ଇଣ୍ଟରନାଲ ରଖାଯାଇଛି, ଗଣମାଧ୍ୟମକୁ କୌଣସି ପୂର୍ବରୁ ସୂଚନା ଦିଆଯାଇ ନାହିଁ, ଯେହେତୁ କାଉନସିଲ ଅଫ ମିନିଷ୍ଟର କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ସହିତ ମଧ୍ୟ ମୁଁ ଯୋଗାଯୋଗ କରିଥିଲି, ତାଙ୍କ କହିବା କଥା ଯେ ବୈଠକ ପରେ ହିଁ ଯଦି ସରକାରଙ୍କ କିଛି ନିର୍ଦ୍ଦେଶ ଆସେ ବା ପ୍ରଧାନମନ୍ତ୍ରୀ କିଛି ନିର୍ଦ୍ଦେଶ ଆସେ ତାହେଲେ ଆମେ ଗଣମାଧ୍ୟମକୁ କହିବୁ, ତେଣୁ ତା ପୂର୍ବରୁ କହିବା ଠିକ ହେବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେହେତୁ ବୈଠକ ହଉଛି, ତେଣୁ ବୈଠକ ପୂର୍ବରୁ ଆକଳନ କରିବା ନିଶ୍ଚିତ ଭାବେ ଟିକେ କଷ୍ଟଦାୟକ, କିନ୍ତୁ ତାହା ତାକୁ ମଧ୍ୟ ନେଇକି ତିନୋଟି ପ୍ରସଙ୍ଗ ଉପରେ ଆମେ କହିପାରିବା ଚର୍ଚ୍ଚା ହେଉଥିବ। ପ୍ରଥମ କଥା ହଉଛି ଯୋଉ ଅକ୍ସିଜେନର କମି ରହିଛି, କାହିଁକି ନା ସବୁ ରାଜ୍ୟରେ କଣ ଷ୍ଟକ୍ ରହିଛି ବିଭାଗୀୟ ମନ୍ତ୍ରୀମାନେ ନିଶ୍ଚିତ ଭାବେ ଡାଟା ନଉଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାର କେତେ ଷ୍ଟକ୍ ରହିଛି, ଓଡ଼ିଶାର କେତେ ବାହାରକୁ ଯାଇଛି ଲଗାତାର ଭାବେ ସେ ଟ୍ୱିଟ୍ କରୁଛନ୍ତି। ସେହିଭଳି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ମଧ୍ୟ ରହିଛନ୍ତି, ମହାରାଷ୍ଟ୍ରର ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ସବୁ ରାଜ୍ୟର କେନ୍ଦ୍ରରେ ରିପ୍ରେଜେଣ୍ଟେଟିଭ ହିସାବରେ ମନ୍ତ୍ରୀ ବିଭିନ୍ନ ବିଭାଗରେ ରହିଛନ୍ତି, ସେଥିପାଇଁ ହୁଏତ ପ୍ରଧାନମନ୍ତ୍ରୀ ଯୋଉଠି କରୋନା ସ୍ଥିତିରେ ଅବ୍ୟବସ୍ଥା ବା କରୋନା ସେବାରେ ଅବ୍ୟବସ୍ଥା କଥା ସାମ୍ନାକୁ ଆସୁଛି, ଯଦି ବର୍ତ୍ତମାନ ବୈଠକ କରାଯାଉଛି ସେ ଉପରେ ନିଶ୍ଚିତ ଭାବରେ ଜୋର ଦିଆଯାଉଥିବ, କାରଣ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ଅବ୍ୟବସ୍ଥା ଦେଇକି ଗତି କରୁଛନ୍ତି, ଜୀବନ ଯୁଦ୍ଧରେ ଅନେକ ହାରି ଯାଉଛନ୍ତି, କିନ୍ତୁ ସନ୍ତୁଷ୍ଟ ସେତେବେଳେ ହେଇଥାନ୍ତେ ଯେତେବେଳେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତେ। ଯଦି ଅଭାବ ପାଇଁ ଅନଟନ ପାଇଁ କୋଉଠି ଅକ୍ସିଜେନ୍ ମିଳିଲା ନାହିଁ, ରୋଗୀଙ୍କର ମୃତ୍ୟୁ ହେଲା, କୋଉଠି ବେଡ୍ ମିଳିଲା ନାହିଁ, କୋଉଠି ଭେଣ୍ଟିଲେଟର ପର୍ଯ୍ୟାପ୍ତ ପରିମାଣର ନାହିଁ, ଏସବୁ ଅବ୍ୟବସ୍ଥାକୁ ସୁଧାରିବାକୁ ପଡିବ। ଦେଖନ୍ତୁ ନିଶ୍ଚିତ ଭାବେ ଅନେକ ରାଜ୍ୟର ବର୍ତ୍ତମାନ ସ୍ଥିତି ଏଭଳି ସ୍ଥାନକୁ ଯାଇଛି ବା ଏଭଳି ଜାଗାରେ ପହଞ୍ଚିଛି, ତାହାକୁ ନିୟନ୍ତ୍ରଣ କରିବା ନିଜ ରାଜ୍ୟର ଯଦି କହିବେ ସାପକ୍ଷ ହେଉନାହିଁ ନିଜ ରାଜ୍ୟ ତୁଳନାରେ, ନିଜର କାହିଁକି ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେତିକି ମାତ୍ରାରେ ହେଇନି, ଖାସ କରି ହେଲ୍ଥ ସେକ୍ଟରକୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା, ଖାସ କରି ଯେତେବେଳେ କରୋନା ପ୍ରଥମ ଲହର ଆସିଲା ପରବର୍ତ୍ତୀ ପର୍ଯ୍ୟାୟରେ ସେତିକି ଯଦି ସିରିୟସଲି ଡେଭଲପ କରାଯାଇଥାନ୍ତା ହୁଏତ ଏଭଳି ସ୍ଥିତି ଆସିନଥାନ୍ତା। ଯୋଉ ତିନି ମାସର ଗ୍ୟାପ୍ କଥା ଯୋଉ ଡିସେମ୍ବର ଜାନୁଆରୀ ଫେବୃଆରୀ ସେତେବେଳେ ଦେଖାଗଲା ଯେ କେସେସ ପୁରା ଭାରତ ବର୍ଷରୁ ବହୁତ ଡାଉନ ସ୍ଥିତିରେ ରହିଲା, ତେଣୁ ଯାହାଫଳରେ ସମସ୍ତେ ଖାମଖିଆଲି ମନୋଭାବ ନେଲେ, ଯାହାଫଳରେ ଆଜି ବର୍ତ୍ତମାନ ସମସ୍ତଙ୍କୁ ବୁଝିବାକୁ ପଡୁଛି ଅନେକ ରାଜ୍ୟରେ ନିର୍ବାଚନ ହେଲା ଏବଂ ୱେଷ୍ଟବେଙ୍ଗଲରେ ଯଦି ଦେଖିବେ ସ୍ଥିତି ବର୍ତ୍ତମାନ ଆଉ ଧୀରେ ଧୀରେ ବିଗିଡିବାର ଲାଗୁଛି, କାହିଁକି ନା ସେଠି ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧିବାର ଲାଗୁଛି ଯେହେତୁ ଅଧିକ ଦେଶ ସହାୟତା କରିବେ, ଇଏ ଏକ ଗୁଡ ସାଇନ, ଇଏ ଏକ ସ୍ୱାଗତଯୋଗ୍ୟ କଥା। ଦେଖନ୍ତୁ ସ୍ଥିତି ଲଗ୍ନା, ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି ଭାରତରେ ସଂକ୍ରମଣ ବଢୁଛି, ସେ ସମୟରେ ଯେତେବେଳେ ଭାରତ ପୂର୍ବରୁ ହେଲ୍ପ କରିଥିଲା ଅନ୍ୟମାନଙ୍କୁ ଅନ୍ୟ ଦେଶମାନଙ୍କୁ, ସେତେବେଳେ ଟ୍ରିଟମେଣ୍ଟ ପଠାଇଥିଲା, ଅନେକ କଣ୍ଟେନମେଣ୍ଟ ପଠାଇଥିଲା, କୋଭିଡ ସରଞ୍ଜାମ ପଠାଇଥିଲା, ସେସବୁର ଋଣ ପରିଶୋଧ କରିବାର ବର୍ତ୍ତମାନ ସମୟ ଆସିଯାଇଛି। ଆଉ ସେ ସମୟରେ ଯେତେବେଳେ ଭାରତ ଏବେ ଏକ ଅଛି, ଏକଲା ଲଢୁଛି, ସେ ସମୟରେ ସବୁ ବିଶ୍ୱ ଏବେ ଏକ ହେଇଛନ୍ତି, ବିଶ୍ୱ ସମୁଦାୟ ଏକ ହେଇଛି। ଆଉ ସବୁଠାରୁ ଆଗରେ ବଡ ଉପଲବ୍ଧି ହେଲା ୟୁରୋପିଆନ ୟୁନିଅନ କଥା କୁହାଯାଉଛି, କାରଣ ଇଏ ସତେଇଶ ରାଷ୍ଟ୍ରର ଏକ ବିଶାଳ ସମୂହ, ଏଠି ୟୁରୋପିଆନ ୟୁନିଅନ ହେଉଛି ଏକ ବଡ ବ୍ୟବସାୟୀ ସଂଘ ଯେଉଁଥିରେ 27 ବହୁତ ଶକ୍ତିଶାଳୀ ରାଷ୍ଟ୍ର ଉପରେ ସାମିଲ ହୋଇଛନ୍ତି, ଆଉ ଇଏ ଏବେ ଭାରତକୁ ସହାୟତା କରିବାକୁ ଆଗକୁ ଆସିଛି। ଆଉ ଆଜି ଗୋଟେ ବଡ ଅପଡେଟ୍ ଆସି ପହଞ୍ଚିବେ, ୟୁରୋପିଆନ ୟୁନିଅନର ସ୍ୱତନ୍ତ୍ର ପ୍ଲେନ୍ ଅକ୍ସିଜେନ୍ ସପ୍ଲାଇ କରିଛି ଭାରତକୁ, ଭାରତରେ ଆସି ଅକ୍ସିଜେନ୍ ପହଞ୍ଚିଛି ବା ସିଲିଣ୍ଡର ଆସି ପହଞ୍ଚିଛି, କଣ୍ଟେନର ଆସି ପହଞ୍ଚିଛି ଏବଂ ଯାହା କନ୍ସେଣ୍ଟ୍ରେଟର ସେଗୁଡ଼ା ଆସି ପହଞ୍ଚିଛି, ଏସବୁ ଜିନିଷ ଭାରତକୁ ବଡ ଆକାରରେ ସହାୟତା କରିଛି। ଇଏ ମୋଦିଙ୍କର ବିଦେଶ ନୀତିର ହିଁ ବଡ ସଫଳତା କହିପାରିବା। ଆଉ ଗୋଟେ କଥା, ମୋଦି ଯେତେବେଳେ ପ୍ରଥମ ଯେତେବେଳେ ସେକେଣ୍ଡ ଡୋଜ୍ ଆସିଥିଲା, ଅନେକ ଚର୍ଚ୍ଚା କରାଯାଉଥିଲା ଯେ
ବର୍ତ୍ତମାନ ସମୟରେ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ କେମିତି ମୁକାବିଲା କରାଯିବ, ଭାରତ କେମିତି ମୁକାବିଲା କରିବ, କାରଣ କେନ୍ଦ୍ର ପକ୍ଷରୁ ସାହାଯ୍ୟ କରାଯାଉଛି କିନ୍ତୁ ରାଜ୍ୟର ବିଭିନ୍ନ ରାଜ୍ୟରେ ତାକୁ ସଠିକ ଭାବେ ଇମ୍ପ୍ଲିମେଣ୍ଟ କରାଯାଇପାରୁନି। ବଡ଼ ପ୍ରଶ୍ନ ଆସିଥିଲା ଯେ ଯେଉଁ ସବୁ ସାହାଯ୍ୟ ପଠାଯାଉଥିଲା ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, କାରଣ ଏଠି ବ୍ଲାକ୍ ମାର୍କେଟିଂ ର କଥା ହଉଛି, ମେଡିସିନ ପଠାଯାଉଛି କିନ୍ତୁ ସେ ମେଡିସିନ କୁ ହାଇଜାକ ଅନେକ ନିଶ୍ଚୟ ସପ୍ଲାଇ ଯେତିକି ଗୁରୁତ୍ୱପୂର୍ଣ୍ଣ ଇମ୍ପ୍ଲିମେଣ୍ଟେସନ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଡକ୍ଟର ସୀତାକାନ୍ତ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ବର୍ତ୍ତମାନ ସମୟରେ ମୋ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମ ପ୍ରଶ୍ନ ରହିବ, ଭାରତରେ କୋଭିଡ ମୁକାବିଲାର ଷ୍ଟ୍ରାଟେଜି ଏବଂ ବିଦେଶରେ କୋଭିଡ ମୁକାବିଲାର ଷ୍ଟ୍ରାଟେଜି ଆପଣ କେମିତି ଦେଖନ୍ତି, କେମିତି ଡିଫରେନ୍ସିଏଟ କରନ୍ତି? ଧନ୍ୟବାଦ ଅର୍ଗସ ଟିଭିକୁ। ଆକ୍ଚୁଆଲି କୋଭିଡର ଯୋଉ ପ୍ୟାଣ୍ଡେମିକ ସାରା ବିଶ୍ୱକୁ ବର୍ତ୍ତମାନ ଭିତତ୍ରସ୍ତ କରିଦେଇଛି, ତାକୁ ମୁକାବିଲା କରିବା ପାଇଁ କୌଣସି ରାଷ୍ଟ୍ର ଇନକ୍ଲୁଡିଂ ଆମେରିକା ସକ୍ଷମ ନୁହନ୍ତି। ଆମେରିକା କୋଉଭଳିଆ ହଇରାଣ ହେଇଛି ସମସ୍ତେ ଜାଣିଛନ୍ତି, ବଡ଼ ବଡ଼ ବିକଶିତ ଦେଶମାନେ ମଧ୍ୟ ବହୁତ ହଇରାଣ ହେଇଛି, କିନ୍ତୁ ପ୍ରଥମ ସ୍ତରରେ ଦେଖିଲେ ଭାରତ ତାକୁ ବହୁତ ସାହସର ସହିତ ମୁକାବିଲା କରିଛି। ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ଆଉ ବହୁତ ବହୁତ ଷ୍ଟ୍ରାଟେଜି କରିକି ସେ ଯୋଉ ପ୍ରଥମ ସ୍ତରକୁ ଭଲ ଭାବରେ ମୁକାବିଲା କରିଥିଲେ ତାର ଆମେ ସମସ୍ତେ ଦେଖିଛେ। ଏବଂ ବିଶ୍ୱ ଦରବାରକୁ ଯେତେବେଳେ ଆମେରିକା ନିଜର ଦାୟିତ୍ୱ ନେଇପାରୁନଥିଲା, ଆମେରିକା ଯେତେବେଳେ କୌଣସି ପ୍ରକାର ଲିଡରସିପ୍ ଦେଇପାରୁନଥିଲା, ସେତେବେଳେ ଭାରତ ସମଗ୍ର ଦେଶକୁ ସମଗ୍ର ବିଶ୍ୱକୁ କିଛି କିଛି ମାତ୍ରାରେ ସାହାଯ୍ୟ ଏବଂ ସହଯୋଗ କରିଆସିଛି। ବର୍ତ୍ତମାନ ସମୟରେ ଯେତେବେଳେ ଭାରତ ସେକେଣ୍ଡ ୱେଭ୍ରେ ବିତତ୍ରସ୍ତ ହେଇଯାଉଛି, ତେଣୁ ସମଗ୍ର ପୃଥିବୀ ବର୍ତ୍ତମାନ ଭାରତ ପାଖରେ ଠିଆ ହେଇଛି। ଏବଂ ଭାରତର ସେ ଯୋଉ ୟୁନୋ ଷ୍ଟ୍ରାଟେଜି ପ୍ରଥମ ସ୍ତରରେ ଦେଖିଲେ, କୂଟନୈତିକ ସ୍ତରରେ, ବୈଦେଶିକ ବ୍ୟାପାର ସ୍ତରରେ ଭାରତ ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ ନେଇଛି ଏଇ କୋଭିଡ ସେକେଣ୍ଡ ଲହରକୁ ମୁକାବିଲା କରିବା ପାଇଁ। ଆପଣମାନେ ଦେଖିଛନ୍ତି ଗତ 7-8 ବର୍ଷ ହେଲା ମୋଦି ସରକାର ସାରା ବିଶ୍ୱରେ ଯୋଉ କୂଟନୈତିକ ସମ୍ପର୍କ ସ୍ଥାପନ କରିଛି, ସୁଦୃଢ କରିଛି, ତାର ଫଳ ବର୍ତ୍ତମାନ ହିଁ ଉପଲବ୍ଧି ହେଉଛି। ପ୍ରତ୍ୟେକ ଦେଶ, ସାଉଥ, ନର୍ଥ, ଇଷ୍ଟ, ୱେଷ୍ଟ, ପ୍ରତ୍ୟେକ ଦେଶ ବର୍ତ୍ତମାନ ଭାରତ ପକ୍ଷରେ ଠିଆ ହେଇଛନ୍ତି। ଆପଣମାନେ ଦେଖିଛନ୍ତି ଯେ ପ୍ରତି ଦେଶ କିଛି ମାତ୍ରାରେ ହଉ ସାହାଯ୍ୟ ସହଯୋଗ ସହାନୁଭୂତି ବଢେଇ ଦେଇ ଆସିଛି। ଛୋଟ ବି ହଉ, ୟୁରୋପିଆନ କି ପୂର୍ବରୁ ଯେତେବେଳେ ଅନ୍ୟକୁ ଆବଶ୍ୟକତା ପଡିଛି ପ୍ରତିଟି କ୍ଷେତ୍ରରେ ଭାରତ ସହଯୋଗର ହାତ ବଢାଇଛି, ପ୍ରତିଟି କ୍ଷେତ୍ରରେ ଭାରତ ଛିଡା ହୋଇଛି ସେମାନଙ୍କ ସହିତ ବିପଦ ସମୟରେ। ହୁଏତ ସେଇଥିପାଇଁ ଆଜି 40ରୁ ଅଧିକ ଦେଶ ଯେତେବେଳେ ଭାରତ ବିପଦ ଦେଇକି ଗତି କରୁଛି, ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ସେତେବେଳେ ଆଗେ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ନିଶ୍ଚିତ ଭାବରେ ଭାରତ ଏଭଳି ଏକ ବିଶ୍ୱ ଦରବାରରେ ଏଭଳି ଏକ ପରିସ୍ଥିତିରେ ପହଞ୍ଚିଛି ଯେଉଁଠି କି କୌଣସି ଦେଶ ଭାରତକୁ ଅଣଦେଖା କରିପାରିବନି। ଆଉ ପ୍ରଥମେ ଯେତେବେଳେ ସାରା ବିଶ୍ୱ ଭିତତ୍ରସ୍ତ ହେଉଥିଲା COVID-19 ନେଇକି, ଭାରତ ସମସ୍ତଙ୍କୁ ସହଯୋଗ ସହଯୋଗ ସହାନୁଭୂତି ବଢେଇ ଦେଇଥିଲା। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ସମଗ୍ର ବିଶ୍ୱକୁ କେମିତି ଭ୍ୟାକ୍ସିନ୍ ଦ୍ୱାରା ସହଯୋଗ କରାଯାଇପାରିବ ସେଇଥିରେ ମଧ୍ୟ ବହୁତ ଭାରତର ଅବଦାନ ରହିଛି। ଆପଣମାନେ ଦେଖିଥିବେ କିଛି ମାସ ତଳେ ଭାରତ ଭ୍ୟାକ୍ସିନ୍ ମଧ୍ୟ ବିଭିନ୍ନ ଦେଶମାନଙ୍କୁ ପଠେଇଥିଲା, ବିଭିନ୍ନ ଦେଶମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଇ ଆସିଥିଲା। ଆଉ ବର୍ତ୍ତମାନ ଭାରତ ଯେତେବେଳେ ଟିକେ ସଙ୍କଟରେ ଗତି କରୁଛି ତାର ଫଳ ମଧ୍ୟ ଏବେ ଉପଲବ୍ଧି ହେଉଛି। ଯାହା ବି ହଉ ଇଣ୍ଟରନାଲ ପ୍ରୋବ୍ଲେମ୍ସ ଚାଲିଛି, ସେଇଟା ହିଁ ଚାଲିବ। ଏତେ କୌଣସି ବିଶ୍ୱର କୌଣସି ଦେଶ ସକ୍ଷମ ନୁହନ୍ତି COVID-19 ମୁକାବିଲା କରିବା ପାଇଁ, ତେଣୁ ଅନ୍ଧରୁଣୀ ଇଣ୍ଟରନାଲ ପ୍ରୋବ୍ଲେମ୍ସ ରହିଛି, କିନ୍ତୁ ଏକ୍ସଟର୍ନାଲ ସ୍ତରରେ ଆମେ ଯେତେବେଳେ ଦେଖିବା ସର୍ଜିକାଲ ମାସ୍କ ହଉ, ମାନୁଆଲ ଭେଣ୍ଟିଲେଟର ହଉ ବା ଅକ୍ସିଜେନ ଉପକରଣ ହଉ, ପ୍ରତିଟି କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ମଧ୍ୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରଡକ୍ସନକୁ ମଧ୍ୟ ଦେଶ ଭିତରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁରା ବିଶ୍ୱରେ ଏଭଳି ସ୍ଥିତି ଉପୁଜିଛି, ପରସ୍ପର ପରସ୍ପରକୁ ଯଦି ସହଯୋଗ କରିବା ସେ ଭିତ୍ତିରେ ହିଁ ଏ ସାଂଘାତିକ ସମୟକୁ ଅତିକ୍ରାନ୍ତ କରାଯାଇପାରିବ। ନିଶ୍ଚିତ ଭାବରେ କୋଭିଡ ପ୍ୟାଣ୍ଡେମିକକୁ କୌଣସି ଗୋଟିଏ ଦେଶ ଆତ୍ମନିର୍ଭର ହେଇ କେବେ ବି ତାକୁ ମୁକାବିଲା କରିପାରିବ ନାହିଁ। ଏଟା ବିଶ୍ୱର ପ୍ୟାଣ୍ଡେମିକ, ଏଟା ହଉଛି ଗୋଟେ ଏତେ ବଡ଼ ଖରାପ ଅବସ୍ଥା ସାରା ବିଶ୍ୱରେ, କୌଣସି ଗୋଟିଏ ରାଷ୍ଟ୍ର ଏକାକାର ହୋଇ ଏହାକୁ ମୁକାବିଲା କରିପାରିବ ନାହିଁ। ତେଣୁ ସାରା ବିଶ୍ୱର ଯୋଉ ଏକଜୁଟ ଗଠବନ୍ଧନ ଦରକାର, ଆଉ ଯୋଉଟାକି ମୋଦି ସରକାର ପ୍ରଥମରୁ ଆହ୍ୱାନ କରିଥିଲା। ମୋଦି ସରକାର ପ୍ରଥମ ପର୍ଯ୍ୟାୟରେ ସମଗ୍ର ବିଶ୍ୱକୁ ଏକଠା କରିବାକୁ ଚେଷ୍ଟା କରିଥିଲା। ଆଉ ଯୋଉ ଆତ୍ମନିର୍ଭରଶୀଳ କଥା କହୁଛନ୍ତି ମୋଦି ସରକାର, ସେଇଟା ନୁହେଁ ଯେ ଆମେ ବିଦେଶ ଉପରେ ନିର୍ଭର କରିବା ନାହିଁ, ବିଦେଶ ଉପରେ ନିର୍ଭର କରିକି
ଦେଶ ଭିତରେ ଥିବା ଯୋଉ ସିଷ୍ଟମକୁ ସୁଦୃଢ଼ କରିବା ହଉଛି ଆତ୍ମନିର୍ଭରଶୀଳ। ଏଇଟା ନୁହେଁ ଯେ ଆମେ ସାରା ବିଶ୍ୱଠୁ କଟ୍ ଅଫ୍ ହେଇକି ରହିବା, ସାରା ବିଶ୍ୱ ସବୁ ନେଇକି ଆଗକୁ ଚାଲିବା ହଉଛି ଆତ୍ମନିର୍ଭର ଭାରତର ଗୋଟିଏ ଅଙ୍ଗ। निश्चय आत्मनिर्भर भारत गोटे अंग जे विदेश को लेकिन आग को चलवा किंतु आम कहीपर वैदेशिक मंत्रालय जो संपर्क रही कूटनैतिक स्तर में भारत अन्न सहित जो संपर्क रखी प्रत्येक विपदे ड़ा हो आज भारत पर जितेबले साहर आवश्यकता पड़ी ताश्चित भाव काम दे निश्चित भाव भारत सब गोटे कथा कही आगुरी संस्कृत पढ़ा जाए राजद्वारे श्मशान जतिष्ठति सबान्धव तेणु एवं जना पड़ी आम रियल बंधु किए आम से दुख विपद से ठिया होते बर्तमान जो भारत गोटे संकट परिस्थिति गठन करो कौ राष्ट्र मैंने आम सहित ठिया से जना पड़ी आम बंधु और मित्रता के आम जिते भी क्रिटिसाइज करे नरेन्द्र मोदी गवर्नमेंट को सरकार को कि गोटे आम बर्तमान उपलब्धि होची जे नरेन्द्र मोदी सरकार से जो वैदेशिक नीति बर्तमान एक्चुअली काम दौची गत सात वर्ष है नरेन्द्र मोदी गवर्नमेंट जमी भारत सारा विश्व को एक परिवार भाव में देखिक समस्त सहित गठबंधन करते भल संपर्क बढ़े तार परिणति बर्तमान सब सारा विश्व भारत को बंधुतार हाथ बढ़ई पैंडेमिक को केमी मुकाबले कर समस्ते छोट छोट अवदान कर निश्चित भाव मोदी सरकार वैदेशिक नीतिर सफलता। बहुत बहुत धन्यवाद आलोचना करते सविशेष भाग में डॉक्टर मिश्र जे मोदी वैदेशिक नीतिर ये सफलतार प्रतिफलन बोली कह कारण पूर्व प्रत्येक क्षेत्र में भारत अन्न सहित ड़ा हुए तो से आज भारत सहित विश्वर समूह राष्ट्र ड़ा होती चालीस रु अधिक देश भेन्टिलेटर कथ कहतु मास्क कथ कहतु अक्सीजेन उपकरण कथ कहतु प्रत्येक क्षेत्र में सहायतार हाथ बढ़ाई ब्रिटेन अस्ट्रेलिया फ्रांस से समस्ते सहायतार हाथ बढ़ाई परस्पर को सहयोग करने भित्ति ए जो प्रक्रिया रही सांघातिक समय रही अस्वाभाविक समय देखिए अतिक्रांत करा जाई पारे। बहुत बहुत धन्यवाद गगन रही दिल्ली प्रतिनिधि विकास चौई फोनलाइन रही थे मोर सहयोगी एवं डॉक्टर मिश्र वैदेशिक व्यापार विशेषज्ञ सहित आम आलोचना करय होती मत को आम ये रखा विदाय दिंतु नमस्कार।